ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ଲାଇଫଷ୍ଟାଇଲ୍କୁ। ଆଜି ହେଉଛି, ଆଜି ଘରେ କେହି ନାହାନ୍ତି, ମୋ ଭାଇ ଅଛି। ଆମର ଆଜି ସକାଳୁ ଚାଲିଛି, ନାସ୍ତା ଚାଲିଛି ଏଠି। ଆଜି ଛେନା, କ'ଣ ସେଟା, ପନିର ତିଆରି ହେବ ବୋଲି କ୍ଷୀର ଗରମ ହେଉଛି। ଫାଷ୍ଟ ନାସ୍ତା କରିସାରିଲେ ତାପରେ ଯାଇକିନା ଗାଧୁଆ ବେଳର ଖାଇବା ତିଆରି ହେବ। ଆଜି ଘରେ ପୁରା କେହି ନାହାନ୍ତି, ସୁନସାନ ଅଛି। କାଲି ଭାଇର ବାର୍ଥଡେ ଆଉ ମାମୁଙ୍କର ବାର୍ଥଡେ ହେଇଥିଲା। ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆପଣ କିଛି ନାହିଁ, ସେମିତି ଖାଲି ସେମାନେ ସାଢ଼େ ପାର୍ଟି ମନେଇଥିଲେ, କିନ୍ତୁ ଭିଡ଼ିଓ ବନେଇ ନାହାନ୍ତି। ଖାଲି ମୁଁ ରୁମ୍ରେ ଏକୁଟିଆ ଥିଲି ବୋଲି ମୁଁ ଟିକେ ଖୁସି ହେବା ପାଇଁ ଖାଲି ଆମେ କେକ୍ ଜଷ୍ଟ ଆଣି କାଟି ଦେଇଥିଲୁ। ଆଉ ଆଉ କିଛି ବି ନଥିଲା। ସେମାନେ ତରତର ହେଇ ପଳେଇଥିଲେ, କେକ୍ ବି ଆମେ ଖୁଆଇ ବି ନଥିଲେ, ବାସ୍ କାଟି ଦେଇକିନା ହିଁ ଚାଲି ଯାଇଥିଲେ। ମୁଁ ତାର ଭିଡ଼ିଓ ଟିକେ ଜଷ୍ଟ ଦେଖାଉଛି, କିନ୍ତୁ କିଛି ବି କରିପାରୁନି। ଟିକେ ଜଷ୍ଟ ଦେଖାଉଛି, ଆପଣମାନେ ଦେଖନ୍ତୁ। ତା ଭିତରେ ମୁଁ ଆମର ନାସ୍ତା ତିଆରି କରିଦେଉଛି। ଚାଲନ୍ତୁ ଦେଖ। ଅନଉନ କାଟ। ସିଏ ଏଇଟା କୁଆଡ଼େ ତ ଫୁକିଲାନି। ନାଇଲା ସେ, ମୁଁ ଲଗେଇଦିଏ। ଫୁଙ୍କ ଫୁଙ୍କ। ଏ ତାକୁ କଣ ଧୁରୁଛି? ଭିଡ଼ିଓ ଦେଖିବା ଭିତରେ ଆମର ନାସ୍ତା ତିଆରି ହେଇଯାଇଛି। ଆମ ଭାଇ ଭଉଣୀଙ୍କର, ତାର ଗୋଟେ, ମୋର ଗୋଟେ, ଆଉ ଏଇଠୁ ଛୋଟ ରହିଲା। କାଲି ରାତିର ଭାତ ଟିକେ ବଞ୍ଚି ଯାଇଛି, ଅଣ୍ଡା ନଗେଇ, ଭାତ ପଖାଳିକି ଅଣ୍ଡା ଟିକେ ନଗେଇକି ଖାଇଦେବା। ଆଉ ଏଠି ତ ଭଲସେ ଆକୁ ଗରମ କଲେ ଯାଇକିନା ଆଧିରେ ଲେମ୍ବୁ ପକେଇବି। ଭିନେଗାର ଟିକେ ସରିଯାଇଛି। ଏ ହେଇସାରୁ। ମାନେ ପୁଅ ଖାଇବ, ଚାଲନ୍ତୁ ଖାଇବା। ଆମର ନାସ୍ତା ସବୁ ସରିଲା ପରେ ଆମେ କ'ଣ କରିଥିଲୁ ନା, ଖାଇ ପିଇକିନା ଶୋଇପଡ଼ିଥିଲୁ ନିଘଡ଼ ନିଦରେ। ଆସିଛି ପୁରା ଇଭିନିଂକୁ। Good evening. ସିଏ ତାର ଆଜି ମୁଁ ମୋ କାମ କରିଦେଲି, ଭାତ, ରୁଟି ଆଉ କ୍ଷୀର ଗରମ କରିଦେଲି। ସିଏ ଏବେ ତା ଗରମ, ଏ ବାସନ ବାସନ ମୋ ଦାୟିତ୍ୱ ଅଛି। ସିଏ ଅଣ୍ଡା ଅଣ୍ଡା ତରକାରୀ କରିବ। ଅଣ୍ଡା ଆଳୁ ତରକାରୀ ଆଜି। ଅଣ୍ଡା ଆଳୁ ତରକାରୀ। ସେପଟରେ ମୋବାଇଲ ଚାଲୁଛି, ମାନେ ଅଣ୍ଡା ଆଳୁ ରେସିପି ଦେଖିକିନା କରିବ। ସେ କେମିତି ଅଣ୍ଡା ତରକାରୀ କରୁଛି, ନାଇଁ, କରିସାରୁ ମୁଁ ଦେଖେଇବି। ମୁଁ ଟିକେ ମୋବାଇଲରେ ଟିକେ କାମ ଅଛି। ସେ କରିସାରୁ ମୁଁ ଦେଖେଇବି ଅଣ୍ଡା ତରକାରୀ କେମିତି ଦେଖାଯାଉଛି ଆଉ ଖାଇଲା ପରେ ଟେଷ୍ଟ କେମିତି ଅଛି ଜାଣିପାରିବ। ରୋଷେଇ ଜମା ଆସୁନଥିଲା, ରୋଷେଇ ତାକୁ ଶିଖେଇକିନା ଦେଖିବା ସେ କେତେ ମୋ ନାଁ ରଖୁଛି। ସେ ତାର ରୋଷେଇ କରୁ, ସେ ରୋଷେଇ ତାର କରୁ। ଆମେ ଚାଲ ଯିବା। ସେ ରୋଷେଇ ସାରିବା ପରେ ଆମେ ଆସିକିନା ଦେଖିବା ତା ରୋଷେଇଟା କ'ଣ। ଆଜି ସନ୍ଧ୍ୟା ସିଏ ଦେଇଛି ଠାକୁରଙ୍କ ପାଖରେ, ପୁରା ଠାକୁରଙ୍କୁ ଚକାଚକ କରିଦେଇଛି। ରୋଷେଇ ସାରୁ, ଦେଖିବା ପୁଣି। ଆମମାନଙ୍କର ସବୁ କାମ ସରିଯାଇଥିଲା, ହେଲେ ଆମର ରୁମ୍ ଚେଞ୍ଜ ପାଇଁ କିଛି କଥାବାର୍ତ୍ତା ଚାଲିଥିଲା, ସେଥିପାଇଁ ଆଉ ସମୟ ହେଲାନି ଭିଡ଼ିଓ କରିବା ପାଇଁ। ତା ଆପଣମାନଙ୍କୁ କହିଥିଲି ଅଣ୍ଡା ତରକାରୀ ମୋ ଭାଇ କରିଛି, କେମିତି କ'ଣ ହେଇଛି। ଟେଷ୍ଟ କିଛି ବି ଖରାପ ନଥିଲା। ବାସ୍ ସେ ଟିକେ କ'ଣ କରୁଛି ନା, ଜଲ୍ଦି ଜଲ୍ଦି କଷିଛି, ଟିକେ ଜଷ୍ଟ ପିତା ଲାଗୁଥିଲା, ନହେଲେ ଆଉ କିଛି ବି ଟେଷ୍ଟ ଖରାପ ହେଇନଥିଲା, ବହୁତ ହିଁ ଭଲ ଥିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଶା କରୁଛି ମୋତେ ନିରାଶ କରିବେନି ଆପଣମାନେ। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହୁଛି, ନମସ୍କାର।